ଡାବୁଗାଁ ବ୍ଲକର ସଦର ମହକୁମାଠାରେ ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଯାଇଛି। ଡାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂ ଛେରା ପହଁରା କରିବା ପରେ ତିନି ଠାକୁରଙ୍କୁ ପହଣ୍ଡି କରି ନିଆଯାଇଥିଲା। ଏହାପରେ ଅପରାହ୍ନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହୋଇ 2 କିଲୋମିଟର ଦୂରରେ ଥିବା ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନେ ଖୁବ୍ ଆନନ୍ଦର ସହ ନେଇଥିଲେ। ଆମେ ଅତି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ ନେଇକରି ଯେମିତି ଆମେ ଭଲରେ କରିପାରିବୁ ରଥଯାତ୍ରା, ସେଥିପାଇଁ ଆମେ ତା'ର ଗୋଟେ ପ୍ରସ୍ତୁତି ବୈଠକ ଆମେ କରିଥିଲୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କିପରି ଆମେ ଠିକରେ କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ହେଇଥିଲୁ। ମନ୍ଦିର କମିଟିର ଉପସଭାପତି ଶ୍ରୀ ଜି ଭେଙ୍କଟେଶ୍ୱର ରଥଯାତ୍ରା କିଭଳି ସୁରୁଖୁରୁରେ ପାଳନ କରାଯିବ, ସେଥିପ୍ରତି କମିଟି ପକ୍ଷରୁ ପୂରାପୂରି ପ୍ରସ୍ତୁତ ଥିଲେ। ନମସ୍କାର। ଆମର ଡାବୁଗାଁ ଜଗନ୍ନାଥ ମନ୍ଦିର ରଥଯାତ୍ରା ପାଇଁ ସବୁ ବର୍ଷ ଗୋଟେ ବୈଠକ ହେଉଛି। ଆଗରୁ ବୈଠକ ହେଇକରି ଆଜି ଆମର ନେତ୍ରୋତ୍ସବ ଠାରୁ ବାହୁଡ଼ା ଗୁଣ୍ଡିଚା ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ପାଳନ ହେଉଛି। ଯେଉଁ ଭଗବାନଙ୍କର ଯେଉଁ ଯେଉଁ ଇଏ କରିବା କଥା, ବିଧିବିଧାନ ଅନୁସାରେ ପାଳିତ ହେଉଛି। ଡାବୁଗାଁରୁ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତିନି ରଥ। ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଶେଷରେ କଳା ଠାକୁରଙ୍କ ନନ୍ଦିଘୋଷ ରଥ ଶରଧାବାଲିରେ ପହଞ୍ଚିଛି। ଭାବମୟ ପରିବେଶରେ ଘଣ୍ଟ କାହାଳି ନାଦରେ ଚତୁର୍ଦ୍ଧା ମୂରତି